ମୁଁ ଯେତେବେଳେ ଷ୍ଟୁଡ଼ିଓ ଯାଉଥିଲି ମ୍ୟାଡ଼ମ୍, ମୁଁ ଯେଉଁ ଟାଉନ୍କୁ ବି ଯାଉଥିଲି, ଯେଉଁ ସିଟିକୁ ବି କାମ କରିବାକୁ ଯାଉଥିଲି, ମୁଁ ଷ୍ଟୁଡ଼ିଓ ବି ଖୋଜୁଥିଲି। ତ ଷ୍ଟୁଡ଼ିଓ ଯାଇକି ମୁଁ ମୋ ଲେଖାଟା ଦେଖାଉଥିଲି, ସମସ୍ତେ ମୋତେ ଲାତ୍ ମାରିକି ରିଜେକ୍ଟ କରୁଥିଲେ। କାଲି ପର୍ଯ୍ୟନ୍ତ କେହି ମୋତେ ଶୁଣୁନଥିଲେ, ଆଜି ଡେଟ୍ରେ ସମସ୍ତେ ଶୁଣୁଛନ୍ତି ମୋତେ, ସେଇଟା ବହୁତ ବଡ଼ କଥା। ତାପରେ ଏତେ ବଡ଼ ବଡ଼ ଲୋକମାନଙ୍କର କଲ୍ ଆସିବାଟା ମୋ ପାଇଁ ବହୁତ ବଡ଼ କଥା। ଥ୍ୟାଙ୍କ ୟୁ ସୋ ମଚ୍। ତ ଆଉ ମୋ ଖାସ କରି ଆମର ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ, ସେମାନେ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ବହୁତ ସପୋର୍ଟ ମୋ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍ ଆର୍ଗୁସ୍ ଡଟ୍ ଇନ୍। ତାପରେ କାହିଁକି ନା ମାନେ ପଇସାକୁ ମୁଁ ବେଶୀ ଧ୍ୟାନ ଦେଇନି, ସେଇଥିପାଇଁ ମୁଁ ମାନେ ବେଶୀ ବିଜନେସ୍ କରିବାର ଧ୍ୟାନ ଦେଇନି। ତା ଭିତରେ ମଧ୍ୟ କଲ୍ ବହୁତ ଗୁଡ଼ାଏ ଆସିଛି, ତୁମକୁ ଏତେ ପଇସା ଦେବୁ, ଏତେ ପଇସା ଆମ ପାଖକୁ ଆସ ବୋଲିକି। ତ ମୁଁ ମୋ କାମଟା କରିଚାଲିଛି, ମୁଁ ତା ଭିତରେ ଦେଖିବା କ'ଣ ହେଇପାରୁଛି। ନିହାତି ଭାବରେ। ତେବେ ଆପଣଙ୍କୁ ମଧ୍ୟ ଗୋଟେ କଥା କହିବାକୁ ଚାହିଁବି ଯେ ଆମେମାନେ ହେଉଛୁ ମାଧ୍ୟମ, ଯେ ପ୍ରକୃତରେ ଆପଣଙ୍କର ପ୍ରତିଭାକୁ ଆମେ ଅନ୍ୟମାନଙ୍କ ପାଖରେ ପହଞ୍ଚାଉଛୁ। ତେବେ କିନ୍ତୁ ପ୍ରତିଭା ରହିଛି ଆପଣଙ୍କ ପାଖରେ, ଆମେ ହିଁ ଏକମାତ୍ର ମାଧ୍ୟମ ଯେହେତୁ ଆପଣଙ୍କ ପ୍ରତିଭାକୁ ଆମେ ଅନ୍ୟ ପାଖରେ ପହଞ୍ଚାଇ ପାରିବା। ତେବେ ଦୁଲେ, ଯେମିତି ଆପଣ କଥା ହେଉଥିଲେ ଯେ ପ୍ରକୃତରେ ଆପଣ ଯେତେବେଳେ ଷ୍ଟୁଡ଼ିଓ ଯାଆନ୍ତି, ଆପଣଙ୍କର ଲେଖାକୁ ଦେଖାନ୍ତି, ତାକୁ ସବୁ ନେଇକରି ଆପଣଙ୍କୁ ଅନେକ ପ୍ରକାର ରିଜେକ୍ଟ କରାଯାଇଛି, ଯେ ଆପଣଙ୍କୁ କେହି ଆକ୍ସେପ୍ଟ କରିନାହାନ୍ତି, ଯେ ନା ଆପଣ ପାରିବେନି ବୋଲି, କେବେ ଲାଗିଛି ଯେ ନାଇଁ ମୁଁ ହାରିଯିବି, ବୋଧ ହୁଏ ମୋ ର୍ୟାପ୍କୁ କେହି ଶୁଣିପାରିବେନି, ଏମିତି କିଛି ବି ଚିନ୍ତାଧାରା ମନକୁ କେବେ ଆସିଛି କି? ନାଇଁ, ସେମିତି ଚିନ୍ତାଧାରା ଆସିଥିଲେ ମୁଁ ମୋ କାମକୁ କ୍ୱିଟ୍ କରିଦେଇଥାନ୍ତି। ଆକ୍ଚୁଆଲି ମୁଁ କେବେ ଭାବିନି ଯେ ହଁ ଏଇଟା ନାଇଁ କାମ ଦେବନି ବୋଲିକି, ମୋତେ କନଫିଡେନ୍ସ ମାନେ ଆରମ୍ଭରୁ ହିଁ ଅଛି ଯେ ହଁ ଏଇଟା କାମ ଦେବ ବୋଲିକି। ସେଥିପାଇଁ ଇଏ ମନା କଲେ ତା ପାଖକୁ, ତା ମନା କଲେ ଇଏ ପାଖକୁ, ନାଇଁ କିଛି ନହେଲେ ବି ଲକ୍ଷେ ଜଣଙ୍କ ପାଖକୁ ମୁଁ ତ ଯିବି ବୋଲିକି ନିହାତି ଭାବରେ ପୁରା ଭାବି ଦେଇଥିଲି।